2024ରେ ଓଡ଼ିଶାରେ ଏକକାଳୀନ ନିର୍ବାଚନ ହେବାକୁ ଯାଉଛି, ଅର୍ଥାତ୍ ଏକ ସଙ୍ଗରେ ଲୋକସଭା ଓ ବିଧାନସଭା ନିର୍ବାଚନ। ମତଦାନ ପ୍ରକ୍ରିୟାକୁ ସରଳ ଓ ତ୍ରୁଟିଶୂନ୍ୟ କରିବା ସହିତ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ମତଦାନ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଓଡ଼ିଶାଙ୍କ ପାଇଁ ନିଶ୍ଚିତ ରୂପେ ଏକ ଆହ୍ୱାନ। ତେବେ ମତଦାନ ଦିବସରେ ଯେଉଁ ଦାୟିତ୍ୱ ସମ୍ପନ୍ନ ଅଧିକାରୀମାନେ ବୁଥ୍ ସ୍ତରରେ ମତଦାନ ପ୍ରକ୍ରିୟାକୁ ସମ୍ପାଦନ କରନ୍ତି, ସେମାନଙ୍କ ସାମର୍ଥ୍ୟ ଏବଂ ସମଗ୍ର ପ୍ରକ୍ରିୟା ଉପରେ ଜ୍ଞାନ ମତଦାନ ପ୍ରକ୍ରିୟାକୁ ସୁଚାରୁ ରୂପେ ତୁଲେଇବା ପାଇଁ ସାହାଯ୍ୟ କରିଥାଏ। ସେହି ସମସ୍ତ ଅଧିକାରୀମାନଙ୍କୁ ସେମାନଙ୍କ ଦାୟିତ୍ୱ, କର୍ତ୍ତବ୍ୟ ଓ ମତଦାନର ପଦ୍ଧତି ସମ୍ପର୍କରେ ପ୍ରଶିକ୍ଷଣ ଦେବା ଏହି ଭିଡିଓର ଉଦ୍ଦେଶ୍ୟ। ଏବେ ଆସନ୍ତୁ ଜାଣିବା ନିର୍ବାଚନ କେନ୍ଦ୍ରରେ କାର୍ଯ୍ୟରତ ପୋଲିଂ ଅଧିକାରୀମାନଙ୍କ ଦାୟିତ୍ୱ ଓ କର୍ତ୍ତବ୍ୟ ବିଷୟରେ। ପ୍ରଥମ ପୋଲିଂ ଅଧିକାରୀ। ପ୍ରଥମ ପୋଲିଂ ଅଧିକାରୀ ଭୋଟର ଆଣିଥିବା ପରିଚୟ ପତ୍ରର, ଯେମିତିକି ଫଟୋ ଭୋଟର ପରିଚୟ ପତ୍ର କିମ୍ବା ଅନ୍ୟ 11 ପ୍ରକାର ପରିଚୟ ପତ୍ର ଯାହାକି ନିର୍ବାଚନ କମିଶନ ଦ୍ୱାରା ଧାର୍ଯ୍ୟ ହୋଇଅଛି, ତାକୁ ଯାଞ୍ଚ କରିବେ। ଏହାପରେ ସେ ଭୋଟର ତାଲିକାରେ ମାର୍କଡ କପିରେ ଉକ୍ତ ଭୋଟରଙ୍କୁ ଚିହ୍ନିତ କରିବେ। ଯଦି ଭୋଟର ଜଣକ ମହିଳା, ତେବେ ଭୋଟର ତାଲିକାରେ ତାଙ୍କର ତଥ୍ୟ ସହିତ ଥିବା କ୍ରମିକ ସଂଖ୍ୟା ଉପରେ ଗୋଲ ବୁଲାଇବେ। ଯଦି ଭୋଟର ତୃତୀୟ ଲିଙ୍ଗ ହୋଇଥିବେ, ତାରକା ଚିହ୍ନିତ କରିବେ। ଏହାପରେ ସେ ଭୋଟରଙ୍କୁ ଦ୍ୱିତୀୟ ମତଦାନ ଅଧିକାରୀଙ୍କ ପାଖକୁ ପଠାଇବେ। ତେବେ ହଁ, ପ୍ରଥମ ପୋଲିଂ ଅଧିକାରୀ ସର୍ବପ୍ରଥମେ କଣ୍ଟ୍ରୋଲ ୟୁନିଟ୍ଗୁଡ଼ିକର ଟୋଟାଲ ବଟନ୍ ଦବାଇ ସେଥିରେ କିଛି ଭୋଟ ନଥିବାର ନିଶ୍ଚିତ କରି ଦ୍ୱିତୀୟ ପୋଲିଂ ଅଧିକାରୀଙ୍କ ପାଖରେ ଥିବା ଭୋଟର ରେଜିଷ୍ଟରରେ ଏହା ଲିପିବଦ୍ଧ କରାଇବେ। ପ୍ରଥମ ପୋଲିଂ ଅଧିକାରୀଙ୍କ ଦାୟିତ୍ୱ: 1, ଭୋଟରଙ୍କ ପରିଚୟକୁ ଯାଞ୍ଚ କରି ନିଶ୍ଚିତ ହେବେ। 2, ମାର୍କଡ କପି ଭୋଟର ତାଲିକାର ଦାୟିତ୍ୱରେ ରହିବେ। 3, ଚିହ୍ନିତ ଭୋଟରଙ୍କୁ ଭୋଟର ତାଲିକାରେ ମାର୍କିଂ କରିବେ ଏବଂ 4, ସର୍ବପ୍ରଥମ ଭୋଟର ଭୋଟ ଦେବା ପୂର୍ବରୁ କଣ୍ଟ୍ରୋଲ ୟୁନିଟ୍ ଯାଞ୍ଚ କରି ସେଥିରେ ଶୂନ୍ୟ ଭୋଟ ଥିବାର ନିଶ୍ଚିତ ହେବେ ଓ ଭୋଟର ରେଜିଷ୍ଟର ଆରମ୍ଭରେ ଏକଥା ସ୍ପଷ୍ଟ ଲେଖିବେ। ଦ୍ୱିତୀୟ ପୋଲିଂ ଅଧିକାରୀ। ଦ୍ୱିତୀୟ ପୋଲିଂ ଅଧିକାରୀ ଭୋଟର ରେଜିଷ୍ଟର 17 କରେ ଭୋଟରଙ୍କର କ୍ରମିକ ସଂଖ୍ୟା ଓ କେଉଁ ପ୍ରକାର ପରିଚୟପତ୍ର ସେ ଆଣିଛନ୍ତି ତାହା ଲିପିବଦ୍ଧ କରି ତାଙ୍କର ଦସ୍ତଖତ କିମ୍ବା ଟିପଚିହ୍ନ ନେବେ। ଭୋଟରଙ୍କ ବାମ ହାତ ବିଶି ଆଙ୍ଗୁଠି ଭଲ ଭାବରେ ପୋଛି ସେଥିରେ ଅଲିଭା କାଳି ଲଗାଇବେ ଓ ଏହାପରେ ଭୋଟରଙ୍କୁ ତୃତୀୟ ପୋଲିଂ ଅଧିକାରୀଙ୍କ ପାଖକୁ ପଠାଇବେ। ଦ୍ୱିତୀୟ ପୋଲିଂ ଅଧିକାରୀଙ୍କ ଦାୟିତ୍ୱ: 1, ସେ ଭୋଟର ରେଜିଷ୍ଟର 17 କ ଦାୟିତ୍ୱରେ ରହିବେ। 2, ରେଜିଷ୍ଟରରେ ଚିହ୍ନଟ ହୋଇଥିବା ଭୋଟରଙ୍କ ଭୋଟର ତାଲିକାରେ କ୍ରମିକ ନମ୍ବର ଓ ସେ କି ପ୍ରକାର ପରିଚୟପତ୍ର ଦେଖାଇଲେ ତାହା ଲିପିବଦ୍ଧ କରି ତାଙ୍କ ଦସ୍ତଖତ ବା ଟିପଚିହ୍ନ ନେବେ ଏବଂ 3, ଭୋଟରଙ୍କ ବାମ ହାତ ବିଶି ଆଙ୍ଗୁଠିକୁ ସଫା କରି ଅଲିଭା କାଳି ବା ଇଣ୍ଡେଲିବୁଲ ଇଙ୍କ ଲଗାଇବେ। ତୃତୀୟ ପୋଲିଂ ଅଧିକାରୀ। ତୃତୀୟ ପୋଲିଂ ଅଧିକାରୀ ଭୋଟରଙ୍କୁ 2ଟି ସ୍ଲିପ୍ ପ୍ରଦାନ କରିବା ସହ ବୁଝାଇ ଦେବେ ଯେ ଧଳା ସ୍ଲିପ୍ ଲୋକସଭା ନିର୍ବାଚନ ପାଇଁ ଓ ଗୋଲାପୀ ସ୍ଲିପ୍ ବିଧାନସଭା ନିର୍ବାଚନରେ ଭୋଟ ଦେବା ପାଇଁ ଉଦ୍ଦିଷ୍ଟ। ତୃତୀୟ ପୋଲିଂ ଅଧିକାରୀଙ୍କ ଦାୟିତ୍ୱ: ଦ୍ୱିତୀୟ ପୋଲିଂ ଅଧିକାରୀଙ୍କଠାରୁ ଆସୁଥିବା ଭୋଟରଙ୍କୁ କ୍ରମାନ୍ୱୟରେ 2ଟି ଲେଖାଏଁ ଭୋଟର ସ୍ଲିପ୍ ପ୍ରଦାନ କରିବେ। ଚତୁର୍ଥ ପୋଲିଂ ଅଧିକାରୀ। ଚତୁର୍ଥ ପୋଲିଂ ଅଧିକାରୀ ଭୋଟରଙ୍କଠାରୁ ଲୋକସଭା ନିର୍ବାଚନ ପାଇଁ ଉଦ୍ଦିଷ୍ଟ ସ୍ଲିପ୍ ଗ୍ରହଣ କରିବା ପରେ କଣ୍ଟ୍ରୋଲ ୟୁନିଟ୍ର ବାଲାଟ ବଟନ୍ ଦବାଇ ଭୋଟରଙ୍କୁ ଲୋକସଭା ପାଇଁ ଉଦ୍ଦିଷ୍ଟ ଭୋଟିଂ କମ୍ପାର୍ଟମେଣ୍ଟକୁ ପଠାଇବେ। ଚତୁର୍ଥ ପୋଲିଂ ଅଧିକାରୀଙ୍କ ଦାୟିତ୍ୱ: 1, ତୃତୀୟ ପୋଲିଂ ଅଧିକାରୀଙ୍କଠାରୁ ଆସୁଥିବା ଭୋଟରଙ୍କଠାରୁ ଧଳା ଭୋଟର ସ୍ଲିପ୍କୁ ରଖିବେ ଓ କଣ୍ଟ୍ରୋଲ ୟୁନିଟ୍ର ବାଲାଟ ବଟନ୍କୁ ଦବାଇବେ। 2, ଭୋଟରଙ୍କୁ ଲୋକସଭା ପାଇଁ ଉଦ୍ଦିଷ୍ଟ ମତଦାନ କକ୍ଷକୁ ଯିବା ପାଇଁ ଇଙ୍ଗିତ କରିବେ। ଇଭିଏମ୍ ବାଲାଟ ୟୁନିଟ୍ରେ ନୀଳବତୀ ଜଳୁଛି ମାନେ ଭୋଟ ଗ୍ରହଣ କରିବାକୁ ମେସିନ୍ ରେଡି ଅଛି। ଏବେ ଭୋଟର ତାଙ୍କ ପସନ୍ଦର ପ୍ରାର୍ଥୀ ଓ ତାଙ୍କ ଚିହ୍ନ କେଉଁଠି ଅଛି ଦେଖି ସ୍ଥିର କରିବେ ଏବଂ ତାଙ୍କ ଚିହ୍ନକୁ ଲାଗିଥିବା ନୀଳ ବଟମକୁ ଦବେଇ ଦେବେ। ନୀଳ ବଟମ ଦବେଇ ଭୋଟ ଦେବା ମାତ୍ରେ ତାହାର ବାମ ପାଖରେ ଗୋଟେ ନାଲିବତୀ ଜଳି ଉଠିବ ଓ ତା ସହିତ ଗୋଟିଏ ବିପ୍ ସାଉଣ୍ଡ ଶୁଣାଯିବ। ଏହା ଅର୍ଥ ମତଦାତା ସଫଳ ଭାବରେ ଭୋଟ ଦେଇ ସାରିଛନ୍ତି। ଏହା ସଙ୍ଗେ ସଙ୍ଗେ ଭିଭିପାଟ୍ ମେସିନ୍ର ପରଦାରେ ଭୋଟର କାହାକୁ ଭୋଟ ଦେଲେ ତାଙ୍କର ନାମ ଓ ଚିହ୍ନ ଥିବା ଏକ କାଗଜରେ ପ୍ରିଣ୍ଟ ହୋଇ ଭିଭିପାଟ୍ ପରଦାରେ କିଛି ସମୟ ପାଇଁ ଦେଖାଯିବ। ପଞ୍ଚମ ପୋଲିଂ ଅଧିକାରୀ। ପଞ୍ଚମ ପୋଲିଂ ଅଧିକାରୀ ଭାବରେ ଏବେ ସମ୍ପୃକ୍ତ ଅଧିକାରୀ ଭୋଟରଙ୍କଠାରୁ ବିଧାନସଭା ନିର୍ବାଚନ ପାଇଁ ଉଦ୍ଦିଷ୍ଟ ସ୍ଲିପ୍ ଗ୍ରହଣ କରିବେ ଓ ବିଧାନସଭା ପାଇଁ ଉଦ୍ଦିଷ୍ଟ କଣ୍ଟ୍ରୋଲ ୟୁନିଟ୍ର ବାଲାଟ ବଟନ ଦବାଇବେ ଏବଂ ଭୋଟରଙ୍କୁ ବିଧାନସଭା ପାଇଁ ଭୋଟ ଦେବାକୁ ଉଦ୍ଦିଷ୍ଟ ଭୋଟିଂ କମ୍ପାର୍ଟମେଣ୍ଟକୁ ପଠାଇବେ। ପଞ୍ଚମ ପୋଲିଂ ଅଧିକାରୀଙ୍କ ଦାୟିତ୍ୱ। 1. ଲୋକସଭା ମତଦାନ କକ୍ଷରୁ ଫେରିଥିବା ଭୋଟରଙ୍କଠାରୁ ଗୋଲାପୀ ରଙ୍ଗର ଭୋଟର ସ୍ଲିପ୍ଟିକୁ ରଖିବେ ଓ କଣ୍ଟ୍ରୋଲ ୟୁନିଟ୍ ବାଲଟ ବଟନକୁ ଦବାଇବେ ଏବଂ 2. ଭୋଟରଙ୍କୁ ବିଧାନସଭା ମତଦାନ କକ୍ଷକୁ ଯିବା ପାଇଁ ଇଙ୍ଗିତ କରିବେ। ପ୍ରିଜାଇଡିଂ ଅଧିକାରୀଙ୍କର କେତୋଟି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। 1. ଭୋଟରମାନେ ଯେପରି କ୍ରମାନ୍ୱୟରେ ପ୍ରତ୍ୟେକ ପୋଲିଂ ଅଧିକାରୀଙ୍କ ପାଖରେ ପହଞ୍ଚିବେ ଓ କ୍ରମବିଚ୍ୟୁତି ନ କରି ପ୍ରକ୍ରିୟାଗୁଡ଼ିକ ସମ୍ପାଦନ କରିବେ ତାହା ନିଶ୍ଚିତ କରିବେ। 2. ଚତୁର୍ଥ ଓ ପଞ୍ଚମ ପୋଲିଂ ଅଧିକାରୀଙ୍କଠାରୁ ଭୋଟର ସ୍ଲିପ୍ ନେଲା ପରେ କିମ୍ବା ତା ପୂର୍ବରୁ ଯଦି କେହି ଭୋଟର ମତଦାନ ନ କରିବାକୁ ନିଷ୍ପତ୍ତି ନିଅନ୍ତି, ଭୋଟର ରେଜିଷ୍ଟରରେ ଏହା ଲିପିବଦ୍ଧ କରି ତାଙ୍କ ଦସ୍ତଖତ ନେବାକୁ ଭୁଲିବେ ନାହିଁ। ତୃତୀୟ, ବୃଦ୍ଧ, ବୃଦ୍ଧା କିମ୍ବା ଅଳ୍ପଶିକ୍ଷିତ ଭୋଟରଙ୍କୁ ଧୈର୍ଯ୍ୟର ସହିତ ଡମି ବାଲାଟ ପେପର ଦେଖାଇ କିପରି ଭୋଟ ଦେବାକୁ ହୁଏ ବୁଝାଇବେ। 4. ପ୍ରତି 2 ଘଣ୍ଟାରେ ଥରେ ଲେଖାଏଁ କଣ୍ଟ୍ରୋଲ ୟୁନିଟ୍ର ଟୋଟାଲ ବଟନ ଦବାଇ ଏବଂ ଭୋଟର ରେଜିଷ୍ଟର 17Aକୁ ମେଳାଇ ଭୋଟଦାନର ଅଗ୍ରଗତି ବିଷୟରେ ସେକ୍ଟର ଅଫିସରଙ୍କୁ ଜଣାଇବେ। 5. ଇଭିଏମ୍ କିମ୍ବା ଭିଭିପାଟ୍ ଖରାପ ହେଲେ ସ୍ଥିର ମନରେ ଜାରି ହୋଇଥିବା ପ୍ରୋଟୋକଲ ଅନୁସାରେ କେଉଁ ୟୁନିଟ୍ ବା ୟୁନିଟ୍ ଗୁଡ଼ିକ ବଦଳାଇବେ ତାହା ସ୍ଥିର କରିବେ। 6. ଖରାପ ୟୁନିଟ୍ ବଦଳରେ ନୂଆ ୟୁନିଟ୍ ବଦଳାଇଥିଲେ ତାହା ଲୋକସଭା କିମ୍ବା ବିଧାନସଭା ପାଇଁ ଉଦ୍ଦିଷ୍ଟ ତାହା ଧ୍ୟାନ ଦେବେ। 7. ସମ୍ପୂର୍ଣ୍ଣ ସେଟ୍ ବଦଳ କଲାବେଳେ ନୂଆ ସେଟ୍ରେ ଗୋଟିଏ ଲେଖାଏଁ ମକ୍ ପୋଲ୍ କରିବାକୁ ଭୁଲିବେ ନାହିଁ। 8. ବୁଥ୍ରେ ଭୋଟିଂ କମ୍ପାର୍ଟମେଣ୍ଟ ପ୍ରସ୍ତୁତ କଲାବେଳେ ଧ୍ୟାନ ଦେବେ ଯେପରି ଏହା ପୂର୍ବରୁ ଲଗାଯାଇଥିବା କୌଣସି ୱେବ୍ କ୍ୟାମେରାର ଚିତ୍ରୋତ୍ତୋଳନ ପରିଧି ମଧ୍ୟରେ ନ ଆସେ। 9. ମକ୍ ପୋଲ୍ ପରେ ଓ ପ୍ରକୃତ ଭୋଟ ଗ୍ରହଣ ପୂର୍ବରୁ ଦୁଇଟି ଯାକ କଣ୍ଟ୍ରୋଲ ୟୁନିଟ୍ରେ ଶୂନ୍ୟ ଭୋଟ ରହିଥିବାର ଦେଖି ନିଶ୍ଚିତ ହେବେ। 10. ମକ୍ ପୋଲ୍ ପରେ ଓ ପ୍ରକୃତ ଭୋଟ ଗ୍ରହଣ ପୂର୍ବରୁ କଣ୍ଟ୍ରୋଲ ୟୁନିଟ୍ର ରେଜଲ୍ଟ ସେକ୍ସନକୁ green paper seal, special tag ଓ ଆଡ୍ରେସ୍ ଟ୍ୟାଗ୍ ଦେଇ ସିଲ୍ କରିବେ ଏବଂ ଭିଭିପାଟ୍ର ସ୍ଲିପ୍ କକ୍ଷରୁ ସମସ୍ତ ସ୍ଲିପ୍ ବାହାର କରି ଏହାକୁ ଆଡ୍ରେସ୍ ଟ୍ୟାଗ୍ ଦେଇ ସିଲ୍ କରିବେ। 11. ଭୋଟର ମତଦାନ କକ୍ଷ ଭିତରକୁ ଯିବାବେଳେ ଓ ଭିତରେ ଥିବାବେଳେ ଏଜେଣ୍ଟ ନିଜେ କିମ୍ବା କୌଣସି ବ୍ୟକ୍ତି ଯେପରି ତାଙ୍କୁ ଉପଦେଶ ନ ଦିଅନ୍ତି କିମ୍ବା ଭିତରକୁ ନ ଯାଆନ୍ତି ତାହା ନିଶ୍ଚିତ କରିବେ। 12. କୌଣସି ବିଶେଷ ଘଟଣା ଘଟିଲେ ତୁରନ୍ତ ଧାର୍ଯ୍ୟ ପଦକ୍ଷେପ ନେବେ ଏବଂ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବେ। 13. ପିଡବ୍ଲ୍ୟୁଟି ଭୋଟର, ଚ୍ୟାଲେଞ୍ଜ କରାଯାଇଥିବା ଭୋଟର, କମ୍ ବୟସ ପ୍ରତୀତ ହେଉଥିବା ଭୋଟର, ପ୍ରକ୍ସି ଭୋଟର ସ୍ଥଳେ ଜାରି ହୋଇଥିବା ନିର୍ଦ୍ଦିଷ୍ଟ ଗାଇଡ୍ଲାଇନ୍ ଅନୁସାରେ କାର୍ଯ୍ୟ କରିବେ। 14. ପ୍ରକୃତ ଭୋଟର ପହଞ୍ଚିବା ପୂର୍ବରୁ ଯଦି ଆଉ କେହି ତାଙ୍କ ନାଁରେ ଭୋଟ ଦେଇ ଚାଲିଯାଇଛନ୍ତି, ତେବେ ପ୍ରକୃତ ଭୋଟରଙ୍କ ଟେଣ୍ଡର ବାଲଟ ପେପର ଦ୍ୱାରା ଇଭିଏମ୍ରେ ଭୋଟ ନ ଦେଇ ମତଦାନ କରାଇବେ। ଏବଂ 15. ଭୋଟଦାନ ସମୟ ସରିଯିବା ବେଳକୁ ମତଦାନ କେନ୍ଦ୍ରର ପରିସୀମା ଭିତରେ ଉପସ୍ଥିତ ଥିବା ସମସ୍ତ ଭୋଟରଙ୍କୁ କ୍ରମିକ ନମ୍ବର ଥିବା ସ୍ଲିପ୍ ବଣ୍ଟନ କରି ସେମାନଙ୍କ ମତଦାନକୁ ସମ୍ପୂର୍ଣ୍ଣ କରାଇବେ।